ଭୁବନେଶ୍ୱରରେ ବିଭତ୍ସ ହତ୍ୟାର ଡେମୋ ଦେଖାଇଲା ଅଭିଯୁକ୍ତ। ଦାସପୁର କଟାମୁଣ୍ଡ ମାମଲାରେ ଦ୍ୱିତୀୟ ଥର ପାଇଁ ସିନ୍ ରିକ୍ରିଏସନ। ଫୁଲେଶ୍ୱରୀ ବସ୍ତିରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, କେମିତି ଫୁଲେଶ୍ୱରୀ ବସ୍ତିରେ ମାରିଲେ ଆଉ କେମିତି ଦାସପୁରରେ ମଦ ପିଇ ମୁଣ୍ଡରୁ ଗଣ୍ଡିକୁ ଅଲଗା କଲେ ତାହାର ଡେମୋ କରି ଦେଖାଇଛନ୍ତି ଦୁଇ ଅଭିଯୁକ୍ତ ସଞ୍ଜୟ ଆଉ ଚନ୍ଦୁ। ଦୁଇ ଅଭିଯୁକ୍ତଙ୍କୁ ଧରି ଫୁଲେଶ୍ୱରୀ ବସ୍ତିକୁ ନେଇଥିଲା ପୋଲିସ, ଯେଉଁଠି ପୁଷ୍ପଲତାଙ୍କୁ ହତ୍ୟା ପରେ ଅଭିଯୁକ୍ତ ସଞ୍ଜୟ ଓ ଚନ୍ଦୁ କେମିତି ନେଲେ ଓ ପ୍ରମାଣ ନଷ୍ଟ କରିବାକୁ କ'ଣ କରିଥିଲେ ତାର ଡେମୋ ଦେଖାଇଥିଲା। ତଣ୍ଟି ଚିପି ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ମୁଣ୍ଡଠୁ ଶରୀରରୁ ଅଲଗା କରିବା ପରେ ରାସ୍ତା କଡ଼ରେ କେମିତି ଫୋପାଡ଼ି ଦେଇଥିଲା ପୁରା କ୍ରାଇମ ସିନ୍ର ରିକ୍ରିଏସନ କରିଥିଲା ଅଭିଯୁକ୍ତ। ଏହା ସହ ସାଇଣ୍ଟିଫିକ୍ ଟିମ୍ ଅଭିଯୁକ୍ତ ରହୁଥିବା ଘରେ ପହଞ୍ଚି ଛାନଭିନ୍ ଚଳାଇଛି। ଅଭିଯୁକ୍ତ ସଞ୍ଜୟ ଓ ପୁଷ୍ପଲତାର ଫୋନ୍ ସହ ଉଭୟଙ୍କ କିଛି ଡ୍ରେସ୍ ସହ ପୁଷ୍ପଲତାଙ୍କ ଓଢ଼ଣୀ ଜବତ କରିଛି ପୋଲିସ। ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଆମେ ତା ଦେହରୁ ଯାହା ତାର ବିଲଙ୍ଗିଙ୍ଗସ୍ ଯେଉଁଟା ସେ ୟୁଜ୍ କରୁଥିଲା ତାକୁ ନେଇଛୁ, ତାକୁ ସାଇଣ୍ଟିଫିକାଲି ଦେଖିଲା ପରେ ଜଣାପଡ଼ିବ ତା ଦେହରେ କ'ଣ ଏଭିଡେନ୍ସ ଅଛି। ଆମେ ତାର ଯାହା ପର୍ସନାଲ ବିଲଙ୍ଗିଙ୍ଗସ୍, ତାର ଡ୍ରେସ୍, ତାର ଗୋଟେ ଓନି ଥିଲା, ଯାହା ଯାହା ଥିଲା ଆମେ ତାକୁ ସିଜ୍ କରିଛୁ, କିନ୍ତୁ ତା କନେକ୍ସନ୍ରେ କ'ଣ ଲିଙ୍କ୍ ଆସିବ ତାକୁ ପ୍ରପର୍ଲି ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ ସେ ଲିଙ୍କ୍ ଅଛି କି ନାହିଁ। ବାହାର କରିଥିଲା ନା ନାହିଁ ମୁଣ୍ଡ? ନାଇଁ ନାଇଁ, ଏଠୁ ମୁଣ୍ଡ କାଟା ହେଇନି, ଏଠି ତାର ପିକଅପ୍ ଭ୍ୟାନ୍ରେ ସେ ଲୋଡ୍ କରିକି ଓନ୍ଲି ନେଇଛି। କଟା ମୁଣ୍ଡ ମିଳିଥିବା ସ୍ଥାନରୁ ଏକ ମଦ ବୋତଲକୁ ଜବତ କରିଛି ପୋଲିସ, ଯାହାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ରିମାଣ୍ଡର ଦ୍ୱିତୀୟ ଦିନରେ ହତ୍ୟାକାଣ୍ଡ ଘଟିଥିବା ଅଭିଯୁକ୍ତ ସଞ୍ଜୟର ଘରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ସବୁଠୁ ବଡ଼ କଥା ହେଲା ପୋଲିସ ନିକଟରେ ଅଭିଯୁକ୍ତ ରଖିଥିବା ବୟାନ ଓ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ରହୁନି ତାଳମେଳ। ଅଭିଯୁକ୍ତ ସଞ୍ଜୟର ବୟାନ ଅନୁସାରେ ସେ ସନ୍ଧ୍ୟାରେ ହତ୍ୟା କରିଥିବା କହିଛି, କିନ୍ତୁ ଫୁଲେଶ୍ୱରୀ ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ ରାତି 8ଟାରେ ସେମାନେ ପୁଷ୍ପଲତାକୁ ଦେଖିଛନ୍ତି, ଯାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହଁ, ତାଙ୍କେ ନଗାତର ଏବେ କଣ୍ଟିନ୍ୟୁ ମାସେ ହେଲା ରହୁଥିଲେ, ଆଉ 4 ମାସ ହେଲା ଘର କରିକି ଯିବା ଆସିବା କରୁଥିଲେ। ଆଉ 3 ତାରିଖ ଦିନ ରାତି 8:30 ମୁଁ ତାଙ୍କ ସାଥିରେ କଥା ହେଇଛି, କହିଲେ ମୁଁ ଦୋକାନକୁ ଯାଇଥିଲି ଚିକେନ୍ ମସଲା ଧରିକି ଆସିଲି କହିକି ରହିଛନ୍ତି। ତାପରେ ସକାଳ ପାଇକି ଆମେ ଦେଖିଲା ଆଡ଼ୁ ତାଲା ପଡ଼ିଛି। ତାପରେ 8 ତାରିଖ ଦିନ ଆମେ ଜାଣିବାକୁ ପାଇଲୁ ତାଙ୍କ ମାଆ ଆସିକି କହିଲେ ଆଉ ପୁଷ୍ପଲତା କୁଆଡ଼େ ଯାଇଛି ଯେ ଆମେ ଖୋଜିଲେ ପାଉନୁ। ମୁଁ କହିଲି ଫୋନ୍ କରନା ନା 2 ଜଣ ମୋବାଇଲ ସୁଇଚ୍ ହବ। ବିବାହ ବିବାଦରୁ ପୁଷ୍ପଲତାକୁ ହତ୍ୟା କରିଥିଲା ସଞ୍ଜୟ। ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ପ୍ରମାଣ ରହିଥିଲେ ମଧ୍ୟ ଅଧିକ ପ୍ରମାଣ ସଂଗ୍ରହ ପାଇଁ ଦୁହିଁଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ, ହେଲେ 3 ଦିନ ପାଇଁ ରିମାଣ୍ଡ ଅନୁମତି ମିଳିଥିଲା। ଆସନ୍ତାକାଲି ରିମାଣ୍ଡ ଅବଧି ଶେଷ ହେଉଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।